ନରେନ୍ଦ୍ର ମୋଦି ରହ ଆଉ ଚାରି ମାସ ପରେ ତମେ ବି କେତେବେଳେ ସାର ତମର ଯିବ ଜେଲକୁ ତାହେଲେ ସମୟକୁ ଅପେକ୍ଷା କର। ଦିଲ୍ଲୀରେ ଯେତେବେଳେ ପରିବର୍ତ୍ତନ ହେବାକୁ ଯାଉଛି ଆପଣ ଦେଖିବେ କର୍ଣ୍ଣାଟକରେ ଜିତିଲୁ ଏଠି ଆମେ ତେଲେଙ୍ଗାନାରେ ଜିତିବୁ ଆମେ ମଧ୍ୟପ୍ରଦେଶ ଜିତିବୁ ଛତିଶଗଡ଼ରେ ଜିତିବୁ ରାଜସ୍ଥାନରେ ଜିତିବୁ ଖୁବ ବଢ଼ିଆ ହେବ। ୟା ପରେ ପରେ ଯେଉଁ ଜେନେରାଲ ଭୋଟ ହେବ ରାହୁଲ ଗାନ୍ଧୀ ଯେଉଁ ଅତ୍ୟାଚାର କରିଛନ୍ତି ନରେନ୍ଦ୍ର ମୋଦି ଇଡି ଜରିଆରେ ସିବିଆଇ ଜରିଆରେ ଯେଉଁ ଲୋକଙ୍କୁ ହଇରାଣ କରୁଛନ୍ତି କେଉଁ ମୁଖ୍ୟମନ୍ତ୍ରୀ ଆରେଷ୍ଟ କଲେଣି କେଉଁ ମୁଖ୍ୟମନ୍ତ୍ରୀକି ଇଡି ଜଣେଇଲେଣି ତାଙ୍କ ପୁଅକୁ ନେଇଗଲେଣି କାହା ଭାଇକି ନେଇଗଲେଣି କାହା ବୋଉକୁ ନେଇଗଲେଣି କାହା ଭଉଣୀକି ନେଇଗଲେଣି ରହ ନରେନ୍ଦ୍ର ମୋଦି ରହ ଆଉ ଚାରି ମାସ ପରେ ତମେ ବି କେତେବେଳେ ସାର ତମର ଯିବ ଜେଲକୁ ତାହେଲେ ସମୟକୁ ଅପେକ୍ଷା କର। ସେ ସବୁ କଂଗ୍ରେସ ପଛକୁ ଆସିଗଲେଣି ସେ ଆଉ କିଣା ବିକା ଭୋଟ ନୁହଁ ସେମାନେ ବିବେକ ଭୋଟ ତେଣୁ ସେମାନେ ସ୍ଥିର କରିଦେଲେଣି ସ୍ୱାଧୀନତା ଆଣିଥିଲା କଂଗ୍ରେସ ଯାହା କରିଛି ଭାରତ ବର୍ଷ ସର୍ବାଙ୍ଗୀନ କରିଛି କଂଗ୍ରେସ ପଣ୍ଡିତ ନେହୁରୁ ଶାସ୍ତ୍ରୀ ଇନ୍ଦିରା ଗାନ୍ଧୀ ରାଜୀବ ଗାନ୍ଧୀ ମନମୋହନ ସିଂହ ନେତୃତ୍ୱରେ ତେଣୁ ଆମେ ଅନ୍ୟ ଆଡ଼େ ପରିବର୍ତ୍ତନ ରହି କଂଗ୍ରେସ ପଛରେ ରହିବୁ ଦେଶର ଏବଂ ରାଜ୍ୟର ବିକାଶ କରିବୁ। ବସ୍ତି ଭୋଟ ସେ କିଣିଦେବେ ବିଜେଡି ବାଲା ବିଜେପି ବାଲା ବସ୍ତି ଭୋଟ କିଣିବେ ଘର ନାଁରେ ଆର୍ଥିକ ନାଁରେ ଯୋଜନା ନାଁରେ ସେ କିଣିବେ କିନ୍ତୁ ବସ୍ତି ଭୋଟ ମଧ୍ୟ ବିବେକକୁ ପଚାରିଲେଣି ଶିକ୍ଷିତ ମାସ ଯେତେବେଳେ ଗଲାଣି କଂଗ୍ରେସ ଆଡ଼େ ଆମେ ଆଉ ବସ୍ତି ଭାଇମାନେ ଆଗରୁ ଆମକୁ କଂଗ୍ରେସ 15,000 ପରିବାରକୁ ଥଇଥାନ କରିଥିଲା ଶିଖର ଚଣ୍ଡୀ ଭରତପୁର ଡୁମଡୁମା ସେଇ ଯୋଜନାରେ ଆମେ କେମିତି କଂଗ୍ରେସ ଆସିଲେ ପାଇବୁ ଘର ପାଇବୁ ଜାଗା ପାଇବୁ ତେଣୁ ସେ ମଧ୍ୟ ଆମ ଆଡ଼େ ମୁହାଇଲେଣି କଂଗ୍ରେସ ବଢ଼ିଆ ରେଜଲ୍ଟ କରିବ 2024। ଆମେ ଗାଁ ଗାଁ ବୁଲୁଛୁ ଘର ଘର ବୁଲୁଛୁ ଆମେ ଗୋଟେ ଉଦାହରଣ ସ୍ୱରୂପ ମୁଁ ଦେଉଛି 27 ତାରିଖ ଖୋର୍ଦ୍ଧାରେ ଗୋଟେ କଂଗ୍ରେସ ମେଳା କରିଥିଲୁ ପରିବର୍ତ୍ତନ ମେଳା ଆମେ 10,000 ଲୋକ ଟାର୍ଗେଟ କରିଥିଲୁ 15,000 ଲୋକ ହେଇଥିଲେ। ଆମ ମିଟିଂ ମାନଙ୍କରେ ମୁଁ ଏଇନା ଆସୁଛି ଚନ୍ଦକାରୁ ଗୋଟେ ମିଟିଂରୁ ଆମର 500 ପ୍ରସ୍ତାବ ହେଇଥିଲା 2,000 ଲୋକ ହେଇଥିଲେ ଲୋକ ସୋମବଟ ବାହାରିଲେଣି କଂଗ୍ରେସ ପଛରେ ଏବଂ ଦେଖେଇଦେଲା ଖୋର୍ଦ୍ଧା 15,000 ଲୋକ ଯାଇଥିଲେ ଆମର ଚେଲା କୁମାର ଯାଇଥିଲେ ଶରତ ପଟ୍ଟନାୟକ ନିରଞ୍ଜନ ପଟ୍ଟନାୟକ ପ୍ରସାଦ ହରିଚନ୍ଦନ ଜୟଦେବ ଜେନା ରାମ ଖୁଣ୍ଟିଆ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳା କଂଗ୍ରେସ ସବୁ ଯାଇଥିଲେ ଖୁବ ବଢ଼ିଆ ହେଲା ତେଣୁ ଲୋକ କଂଗ୍ରେସ ଆଡ଼େ ମୁହାଇଲେଣି କମିଂ କଂଗ୍ରେସ।